ଆଜି ହଉଛି ଲକ୍ଷ୍ମୀ ମାତାଙ୍କର ବିସର୍ଜନ ହେବା ଦିନ। ମୁଁ ଆସିଲି ଦେଖିବାକୁ ହେଲେ ଯାହା କୁହ ପଛେ ମାତାଙ୍କର ଆଗମନରେ କେତେ ଆନନ୍ଦ ଲାଗିଥାଏ। 3 ଦିନ ପୂଜାରେ ଭଜନ କୀର୍ତ୍ତନ ଆଉ ପ୍ରସାଦ ପାଉଥିଲୁ। ଆଉ ଏବେ ମାତା ଗଲାବେଳେ କିଛି ବି ଭଲ ଲାଗିବନି। ତାଙ୍କ ସ୍ଥାନ ଖାଲି ଲାଗିବ। ପୁଣି ଯାଇ ଆର ବର୍ଷକୁ ଅପେକ୍ଷା କରି ରହିବା। ଆଉ ମାତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସବୁବେଳେ ଥାଉ। ତାପରେ ଡାକ୍ତର ଆସି ଲାଗିଲେଣି ମାଙ୍କ ଭସାଣି ଯାତ୍ରାରେ ଆମେ ସବୁ ଯିବୁ। ତାପରେ ଅବିର ଲଗେଇ ଆମେ ପୁରା ରେଡି। ଯିବା ସମୟରେ ବାଜା ଆଉ ନାଚ ଆରମ୍ଭ ହେଇଗଲା। ସେଇ ସମୟରେ ବର୍ଷା ଜୋର ହେଲାଣି। ମାଙ୍କ ଉପରେ ପାଲ ଗୋଡେଇ ଦେଇ ଅପେକ୍ଷା କଲୁ। ତାପରେ ବର୍ଷା ଛାଡ଼ିଲା, ବାଣ ଫୁଟେଇକି ଚାଲିଲୁ। लास्ट को भोग खाई घर को फेरी आसली। देखा अब आउ एक नुआ ब्लॉग रे। आप चैनल भी लाइक शेयर सब्सक्राइब और फॉलो करी।